ଜୟ ଜଗନ୍ନାଥ। ନମସ୍କାର ଦର୍ଶକ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ଆପଣମାନଙ୍କୁ ଦୀପ କାହିଁକି ଜାଳିବା, ଦୀପ ଜାଳିଲେ କ'ଣ ଉପକାର ମିଳେ, ଏ ସମ୍ପର୍କରେ ଅବଗତ କରୁଛି। ଆପଣମାନେ ଜାଣିଛନ୍ତି, ବିଶ୍ୱରେ ବର୍ତ୍ତମାନ କରୋନା ନାମକ ଭୂତାଣୁ ସମସ୍ତଙ୍କ ମନରେ ଭୟ, ଭୀତି, ଆଶା, ଆଶଙ୍କା ସୃଷ୍ଟି କରିଛି। ସମସ୍ତେ ଭୟଭୀତ। ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ଭୂତାଣୁରେ କବଳିତ। ଭାରତ ମଧ୍ୟ ସେଥିରୁ ବାଦ ଯାଏ। ଆମ ଦେଶର ପ୍ରଧାନମନ୍ତ୍ରୀ ଯୋଡ଼ହସ୍ତରେ ସମସ୍ତଙ୍କୁ ନିବେଦନ କରି ଅବଗତ କରାଇଛନ୍ତି ଯେ ସମସ୍ତେ 5 ତାରିଖ ଦିନ ରବିବାର ରାତି 9ଟାରୁ 9ଟା 9 ମିନିଟ ପର୍ଯ୍ୟନ୍ତ ସମସ୍ତେ ଅନ୍ଧକାରରେ ରହି 9ଟାରୁ 9ଟା 9 ମିନିଟ ପର୍ଯ୍ୟନ୍ତ ଆଲୋକ ବା ଦୀପ, ମହମବତୀ ପ୍ରଜ୍ୱଳିତ କରିବା। କାହିଁକି ଦୀପ ପ୍ରଜ୍ୱଳନ କରିବା, ଦୀପ ପ୍ରଜ୍ୱଳନ କଲେ କ'ଣ ଆମକୁ ଲାଭ ମିଳିବ, ଏ ସମ୍ପର୍କରେ ଆପଣଙ୍କୁ ଅବଗତ କରିବି। ଆପଣମାନେ ଜାଣିଥିବେ, କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ, କୌଣସି ଶୁଭ କାର୍ଯ୍ୟ ହଉ, ଅଶୁଭ କାର୍ଯ୍ୟ ହଉ, କରିବା ପୂର୍ବରୁ ଆମେ ଦୀପଟିଏ ପ୍ରଜ୍ୱଳନ କରୁ। କାରଣ ଦୀପର ଆଲୋକ ଆମକୁ ସଦାସର୍ବଦା ପବିତ୍ରତା ଆଣିଦିଏ। ଏଥିପାଇଁ କୁହାଯାଏ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତ ଗମୟ। ଅର୍ଥାତ୍ ମୃତ୍ୟୁତ୍ୱରୁ ଯେ ଅମୃତତ୍ୱକୁ ପ୍ରଦାନ କରି, ଯେ ଆମର ଭୟ, ଭ୍ରାନ୍ତି, ଆଶା, ଆଶଙ୍କାକୁ ଦୂରୀଭୂତ କରି, ସେ ହେଉଛି ଆଲୋକ ବା ଦୀପ। ଏଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ନିବେଦନ କରି କହିଛନ୍ତି ଦୀପଟିଏ ଜାଳିବା ପାଇଁ। ପୁଣି କଥାରେ ଅଛି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ୍ ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଅର୍ଥାତ୍ ଦୀପ ଜାଳିବା ଦ୍ୱାରା ଭଗବାନ ସମସ୍ତଙ୍କୁ କଣ କରନ୍ତି ନା ଆନନ୍ଦ ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ଦୀପ ଜ୍ୟୋତିକୁ ଭଗବାନଙ୍କର ସ୍ୱରୂପ ବୋଲି ଅବତାରଣା କରାଯାଇଛି ବା ଦୀପର ଜ୍ୟୋତିକୁ ଭଗବାନ ବୋଲି କୁହନ୍ତି। ଏଥିପାଇଁ କହନ୍ତି, ଅଗ୍ନି ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି ପ୍ରଦୁଷ୍ୟତେ, ସ ଏବଂ ଜ୍ୟୋତି ରୂପେଣ ଦୀପୟାମି ନିବେଦେ। ପୁଣି ଆହୁରି ମଧ୍ୟ ବେଦରେ ଉଲ୍ଲେଖ କରାଯାଇଛି, ଶୁଭಂ କୁରୁତେ କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ତେଣୁ ଆମେମାନେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ନିବେଦନକୁ କର୍ଣ୍ଣପାତ କରିବା ଏବଂ ଆମେ ସମସ୍ତେ ଘରେ ଅନ୍ଧକାର ରହିବା 9ଟାରୁ 9ଟା 9 ମିନିଟ ପର୍ଯ୍ୟନ୍ତ ଏବଂ ଦୀପ ପ୍ରଜ୍ୱଳିତ କରିବା। କାରଣ ଆମର ଅଖଣ୍ଡ ବିଶ୍ୱାସ ରହିଛି, ଭଗବାନ ନିଶ୍ଚିତ ଆମର ନିବେଦନ ଶୁଣିବେ। କାରଣ ଭାରତ ହେଉଛି ଆଧ୍ୟାତ୍ମିକର ଦେଶ, ଋଷି ମୁନିର ଦେଶ, ଯୋଉ ଦେଶରେ ବିଜ୍ଞାନ ମଧ୍ୟ ପରାଜୟ ସ୍ୱୀକାର କରିଛି। କାରଣ ଏଠି ଦିବ୍ୟ ଦ୍ରଷ୍ଟା ମାନେ ଅଚିନ୍ତ୍ୟର ବିଷୟ ଜାଣିପାରନ୍ତି, ଅଶ୍ରୁତି ବିଷୟ ଶୁଣିପାରନ୍ତି, ଅଜ୍ଞାତ ବିଷୟ ଜାଣିପାରନ୍ତି। ତେଣୁକରି ଏହି ଭାରତ ଭୂମି ହେଉଛି ପୁଣ୍ୟଭୂମି ଭାରତ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଇଏ ହେଉଛି ପୁଣ୍ୟଭୂମି ଭାରତ। ତେଣୁକରି ଭାରତରେ ଆଧ୍ୟାତ୍ମିକ ଦିଗକୁ ଲକ୍ଷ୍ୟ କରି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯୋଉ ନିବେଦନ କରିଛନ୍ତି, ଆସନ୍ତୁ ତାକୁ ସଫଳ କରିବା, ସମସ୍ତେ ଦୀପ ପ୍ରଜ୍ୱଳିତ କରିବା। ଜୟ ଜଗନ୍ନାଥ, ନମସ୍କାର।